is Reporters Today, Odisha's fastest growing web news channel. ଯାଜପୁର ଜିଲ୍ଲା ଧର୍ମଶାଳା ସମ୍ପାରୁ ପଞ୍ଚାୟତର ଅଶୋକ ଓଝାଙ୍କ ଦୁଃଖ କହିଲେ ନ ଚଳେ। ଆଜିକୁ 2 ବର୍ଷ ହେଲା ସ୍ପାଇନାଲ କର୍ଡ ରୋଗରେ ଆକ୍ରାନ୍ତ ହୋଇ ପଙ୍ଗୁ ହୋଇ ଘରେ ରହିଛନ୍ତି ଅଶୋକ। ଅଶୋକ ଓଝାଙ୍କ ବୟସ 32। ପରିବାରର ସେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ସାଙ୍ଗରେ ଅଛନ୍ତି ସ୍ତ୍ରୀ, 3 ବର୍ଷର ଝିଅ ଏବଂ ବାପା। ବହୁ ଦୁଃଖ କଷ୍ଟରେ ଚଳୁଛି ଏମାନଙ୍କ ପରିବାର। ନା ଅଛି ରାସନ କାର୍ଡ଼, ନା ଅଛି ଭତ୍ତା। ଏନେଇ ବାରମ୍ବାର ସରକାରୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ସହାୟତା ପାଇବା ବଦଳରେ ନିରାଶ ହୋଇଛନ୍ତି ଓଝାଙ୍କ ପରିବାର। ସ୍ତ୍ରୀ ମାନସୀ ଓଝା ଋଣ ଆଣି ସିଲେଇ ମେସିନ୍ କିଣି ସେଥିରେ ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳାଇବାକୁ ନିଅଣ୍ଟ, ତା ଉପରେ ପୁଣି ସ୍ୱାମୀଙ୍କ ଔଷଧ ଖର୍ଚ୍ଚ। ଅନ୍ୟପଟେ ଗ୍ରାମବାସୀଙ୍କ ସହଯୋଗରେ ଚଳୁଛନ୍ତି ଏହି ନିଶାହାୟ ପରିବାର। ଅସୁବିଧା ଏମିତି ଆଉ କେବେ ଚାଲିପାରୁନି, 1.5 ବର୍ଷ ହେଇଗଲାଣି। ଗେଟ୍ ଗୁଲୁ କହିଛୁ, ଯାଇକି କହିଛୁ, ମୁଁ ସରପଞ୍ଚକୁ କହୁଛୁ, ସାନ୍ତ୍ୱନା ଦେଉଛନ୍ତି, ହଁ ହବ। 3 ବର୍ଷର ଛୋଟ ଛୁଆ ଅଛି, ତାକୁ ବି ପାଠ ପଢ଼ିବାକୁ ମାନେ ଅସକ୍ଷମ ଅସକ୍ଷମ। ଆଉ ମୋ ସ୍ୱାମୀ ତ ମାନେ ବେରୋଜଗାର ହେଇକି ଘରେ ପଡ଼ିଲେ, ସେମାନେ ଛୋଟା ହେଇକି ଘରେ ପଡ଼ିଲେ, ଗାଁ ଲୋକଙ୍କ ସାହାଯ୍ୟ ତାଙ୍କୁ ବି ଭଲ କରିନି, ମାଗି ଯେତିକି ଘର ଚଳେଇନି। ତେଣୁକରି ସରକାର ଥାଇକି କିଛି ସରକାର ବି ଦାମ କିଛି ନାହିଁ। ସରକାର କ'ଣ କରୁଛନ୍ତି ଗରିବମାନଙ୍କ ପାଇଁ? ଗରିବମାନଙ୍କ ପାଇଁ କିଛି କାମ କରୁନାହାନ୍ତି ସରକାର। VOW ଗଦିଗନି, VOW ଖାଲି ଖେଳୁଛନ୍ତି। ଏମିତି ରେସନ କାର୍ଡ଼ ବି ମୋର ଗୋଟେ ଘରେ ନାହିଁ, କିଛି ନାହିଁ। କ'ଣ କରିମି, କେମିତି ଚଳିମି, କ'ଣ କରିମି, କାହା ପାଖକୁ ଯିମି? ଆପଣଙ୍କ ପାଖକୁ ଗଲେ ତ ଆପଣ ନାହିଁ କହୁଛନ୍ତି, ଖାଲି ଟାଇମ୍ ଦେଉଛନ୍ତି, ହଁ ହେଉଛି, ହଁ ହେଉଛି, ହଁ ହେଉଛି। ତାହେଲେ ଗରିବମାନେ କେମିତି ବଞ୍ଚିବେ? ତାହେଲେ କ'ଣ ଦେଶର ନ୍ୟାୟ ଉଠିଗଲା, ଅନ୍ୟାୟ ଉଠିଗଲା? ଅଶୋକ କୁମାର ଓଝା, ସିଏ ସ୍ପାଇନାଲ କର୍ଡ଼ରେ ପଡ଼ିଛି 2-3 ବର୍ଷ ହେଲାଣି। ତାଙ୍କୁ ସରକାରୀ ସାହାଯ୍ୟ କିଛି ମିଳୁନାହିଁ, VOW ଶୁଣୁନାହାନ୍ତି, ଇ ସରପଞ୍ଚ ଶୁଣୁନାହିଁ। କ'ଣ ଯୋଜନା କରାଯାଇଛି ସେ ବିଷୟରେ ମୁଁ ଅବଗତ ନାହିଁ। ଆପଣଙ୍କ ମାଧ୍ୟମରେ ମୁଁ ଖବର ପାଇଲି, ତାକୁ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ସରକାରଙ୍କର ଯାହା ସୁବିଧା ହେଇପାରିବ ବିଭିନ୍ନ ସ୍କିମ୍ ମାଧ୍ୟମରେ ତାକୁ ଯୋଗାଇ ଦେବୁ। ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।